ପାହାଡ଼ ସବୁଜ ବନାନୀରେ ପରିପୂର୍ଣ୍ଣ ଯେତିକି, ତାଠାରୁ ଅଧିକ ରହସ୍ୟମୟ। ଏ ପାହାଡ଼ର ସ୍ତର ସ୍ତରରେ ଲୁଚି ରହିଛି ଐତିହାସିକ ଓ ରହସ୍ୟମୟ କାହାଣୀ। ସେ କାହାଣୀ ଭିତରେ କେତେ ସତ୍ୟତା ଲୁଚି ରହିଛି, ଆସନ୍ତୁ ଖୋଲିବା ରହସ୍ୟର ଡୋରି। ପପଙ୍ଗା ପାହାଡ଼ ବରଗଡ଼ ଜିଲ୍ଲା ଭେଳେନ ବ୍ଲକ ଅନ୍ତର୍ଗତ ପପଙ୍ଗା ଗାଁରେ ରହିଛି, ଯେଉଁଠିକି ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୁଏ। ବହୁତ ଲୋକ ଏଠିକି ବଣଭୋଜି କରିବା ପାଇଁ ଅନେକ ଦୂରରୁ ଆସନ୍ତି। ହେଲେ ଆପଣ ଜାଣିଛନ୍ତି କି ଏଠିକାର ଅଜଣା ରହସ୍ୟ? କେବେଠୁ ଅଛି ଏ ପାହାଡ଼? କେବେଠାରୁ ଏଠି ଓ କେମିତି ସୃଷ୍ଟି ହେଲା ଏ ପପଙ୍ଗା ପାହାଡ଼? ପପଙ୍ଗା ପାହାଡ଼ର ସୃଷ୍ଟି ବିଷୟରେ ଲିପିବଦ୍ଧ ହୋଇଥିବା ଏବଂ ତାଳପତ୍ର ପୋଥିରେ ରଚିତ ହୋଇଥିବା କିଛି ତଥ୍ୟ କିଛି ବୟସ୍କ ଲୋକଙ୍କ ଠାରୁ ଶୁଣିବାକୁ ମିଳେ। ପପଙ୍ଗା ପାହାଡ଼, ଯାହାକୁ ଲୋକେ ଲଣ୍ଡା ପାହାଡ଼ ବୋଲି ମଧ୍ୟ କହନ୍ତି। ଆସନ୍ତୁ ଜାଣିବା ପପଙ୍ଗା ପାହାଡ଼ର ଜନ୍ମ କେମିତି ହୋଇଥିଲା, ତା ପଛରେ କ'ଣ ରହସ୍ୟ ଲୁଚି ରହିଛି। ପପଙ୍ଗା ପାହାଡ଼, ଏଇଟା ହେଉଛି ସେଇ ପାହାଡ଼, ଯେଉଁ ପାହାଡ଼ କି କାହିଁ କେତେ ବର୍ଷ ହେଲା ଏଠି ରହି ଆସିଛି, ଯାହାର କୋଣ ଅନୁକୋଣରେ ରହିଛି ରହସ୍ୟର କଥା। ଆସନ୍ତୁ ଜାଣିବା ଏଇ ପାହାଡ଼ର ସମ୍ପୂର୍ଣ୍ଣ ରହସ୍ୟମୟ ତଥ୍ୟ। କୁହାଯାଏ ଯେ ଏହି ପାହାଡ଼ର ଜନ୍ମ ପ୍ରାୟ 5000 ବର୍ଷ ପୂର୍ବେ ହୋଇଥିଲା। ଅଗନା ଅଗନି ଘଞ୍ଚ ଜଙ୍ଗଲ ଭିତରେ ଜଣେ ମହର୍ଷି ଘୋର ତପସ୍ୟାରତ ଥିଲେ। ସେତେବେଳେ ଚାରିଜଣ ଅପ୍ସରା ଧରାବତରଣ କରିଥିଲେ। ଅଗନା ଅଗନି ବନସ୍ତ ଭିତରେ ଚାରିଜଣ ଅପ୍ସରା ଧରା ପୃଷ୍ଠରେ ସେହି ଜଙ୍ଗଲ ଭିତରେ ପ୍ରାକୃତିକ ପରିବେଶର ମନୋରମ ଦୃଶ୍ୟକୁ ଉପଭୋଗ କରୁଥିଲେ। ଯେଉଁ ଜଙ୍ଗଲ ଭିତରେ ଘୋର ତପସ୍ୟାରତ ଥିଲେ ସେହି ମହର୍ଷି। କୁହାଯାଏ ଯେ ତପସ୍ୟାରତ ମହର୍ଷିଙ୍କୁ ଚାରିଜଣ ଅପ୍ସରା ସ୍ପର୍ଶ କରି ତାଙ୍କ ତପସ୍ୟା ଭଙ୍ଗ କରିଦେଇଥିଲେ। କିଏ ରେ ସେହି ମୂର୍ଖ, ଯିଏ ମୋର ଏତେ ବର୍ଷର ତପସ୍ୟାକୁ ଭାଙ୍ଗି ଦେଇଛି? ଆମକୁ କ୍ଷମା କରିଦିଅନ୍ତୁ ମହର୍ଷି, ଆମେ ଜାଣିନଥିଲୁ ଯେ ଆପଣ ଏଠି ତପସ୍ୟା କରୁଛନ୍ତି ବୋଲି। ତମେମାନେ ଆଜି ଯେତେ ବଡ଼ ଭୁଲ କରିଛ, ତାହାର କ୍ଷମା ନାହିଁ। ଆଜି ମୁଁ ତମମାନଙ୍କୁ ଅଭିଶାପ ଦେଉଛି ଯେ ତମେ ଯେତେ ବଡ଼ ଭୁଲ କରିଛ, ସେତେ ବଡ଼ ପାହାଡ଼ ହେଇଯାଅ, ପାହାଡ଼ ହେଇଯାଅ। ସେହି କାରଣରୁ ତପସ୍ୱୀ ଜଣକ କ୍ରୋଧିତ ହୋଇ ଚାରିଜଣ ଅପ୍ସରାଙ୍କୁ ପାଷାଣ ବା ପାହାଡ଼ ହୋଇଯିବାର ଅଭିଶାପ ଦେଇଥିଲେ। ଅନ୍ୟପଟେ ଲୋକସୂତ୍ରରୁ ଜଣାପଡ଼େ ଯେ ତ୍ରେତୟା ଯୁଗରେ ରାମାୟଣ କାଳରେ ମାତା ସୀତାଙ୍କ ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର ବାନର ସେନାଙ୍କ ସହାୟତାରେ ରାବଣର ରାକ୍ଷସ ଦଳ ବିରୁଦ୍ଧରେ ଯୁଦ୍ଧ କରୁଥିଲେ। ସେତେବେଳେ ରାମଚନ୍ଦ୍ରଙ୍କ ଭାଇ ଲକ୍ଷ୍ମଣ ରାବଣର ପୁତ୍ର ମେଘନାଦ ଦ୍ୱାରା ଶକ୍ତିଭେଦ କାରଣରୁ ଅଚେତ ହୋଇପଡ଼ିଥିଲେ। ତାଙ୍କ ପ୍ରାଣ ରକ୍ଷା କରିବା ପାଇଁ ମହାବୀର ହନୁମାନ ଗନ୍ଧମାର୍ଦ୍ଦନ ପର୍ବତକୁ ନେଇ ଆସୁଥିଲେ। ସେତେବେଳେ ପାହାଡ଼ର ଏକ ଅଂଶ ପପଙ୍ଗା ଜଙ୍ଗଲ ଭିତରେ ପଡ଼ିଥିଲା। ସେବେଠାରୁ ପପଙ୍ଗା ପାହାଡ଼ ନାମରେ ନାମିତ ହୋଇଥିଲା। ଆପଣମାନଙ୍କୁ କ'ଣ ଲାଗୁଛି, ଏହି ପାହାଡ଼ଟି ଅଭିଶପ୍ତ ନା ଗନ୍ଧମାର୍ଦ୍ଦନ ପର୍ବତର ଏକ ଅଂଶ? ଯଦି ଆପଣଙ୍କ ମତରେ ଅନ୍ୟ କିଛି କାରଣ ହୋଇଥାଇପାରେ, ତେବେ ନିଜର ମତାମତ ଆମକୁ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।